ଅଭାବରୁ ଧାନ ତଳି ଜଳିଗଲାଣି। ତେବେ ବର୍ଷା ଅଭାବରୁ ଚାଷ କାମ ଆରମ୍ଭ ହୋଇପାରୁନି। ନୂଆପଡ଼ା, ବାଲେଶ୍ୱର, କେନ୍ଦ୍ରାପଡ଼ା ସମେତ ରାଜ୍ୟର ଅନେକ ସ୍ଥାନରେ ମରୁଡ଼ିର ପଦଧ୍ୱନି। ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ। ଚାଷ ଜମି ଫାଟି ଆଁ କଲାଣି, ଠାଏ ଠାଏ ଛିଡ଼ା ହୋଇଛି ଧାନ ଗଛ। ପାଣି ଅଭାବରୁ କେଉଁଠି ଧାନ ଗଛ ମରିଗଲାଣି ତ ଆଉ କେଉଁଠି ଗଜା ମରୁଡ଼ି ପରିସ୍ଥିତି। ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଅବସ୍ଥା ପୁରା ସଙ୍ଗୀନ। ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକରେ ମରୁଡ଼ିର ପଦଧ୍ୱନି। ଫଟା ଚାଷ ଜମିକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ ସରକାରୀ ବିହନ ଗଜା ହେଉନଥିବା ଚାଷୀଙ୍କ ଅଭିଯୋଗ। କୃଷି ଅଧିକାରୀ କହିଛନ୍ତି ଆସନ୍ତା ସପ୍ତାହେ ଭିତରେ ବଡ଼ ବର୍ଷା ନହେଲେ ଜିଲ୍ଲାରେ ମରୁଡ଼ି ନିଶ୍ଚିତ। ଆଜ୍ଞା, ଯେନ୍ କରୁଛନ୍ତି ତା ଧାନ ଚାଷ ଯେନ୍ଟା ବୀଜା ବୁଣୁଛନ୍ତି ସବୁ ମରିଯାଉଛି ଆଜ୍ଞା। ଆରୁ ସବୁ ଏଠି କାଣା କରବ, ଏଇଟା ସବୁ ଚାଷ ତ ମରିଗଲା ନା। ବସ୍ତା ଧାନ ମୁଇଁ ଆଣିଥିଲି ଆଜ୍ଞା ପ୍ରକାଶ ନାୟକ ଠାରୁ, ତ ଏବେ ଆର୍ କୌଣସି ଆଖରବାର ନେଇ ଆଜ୍ଞା, ଏବେ ମହାନ ମୁସ୍କିଲ ହେଇଗଲା। ତ ପିଲା ଛୁଆକେ କେନ୍ତା କରିବେ ପୋଷୁଁ। ବାଲେଶ୍ୱର ଜିଲ୍ଲାରେ ବି ସମାନ ଅବସ୍ଥା। ପାଣି ଅଭାବରୁ ମରିବାକୁ ବସିଲାଣି ଧାନ ଗଛ, ତ ଆଉ କେଉଁଠି ଏଯାଏ ଆରମ୍ଭ ହୋଇପାରୁନି ଚାଷ କାମ। ସେମିତି ପଡ଼ିଆ ପଡ଼ିଛି ଚାଷ ଜମି। ଜିଲ୍ଲାରେ ଆବଶ୍ୟକତା ଠାରୁ 53% କମ୍ ବର୍ଷା ହୋଇଛି। ଜଳସେଚନର ସେମିତି କିଛି ସୁବିଧା ନଥିବା ବେଳେ ବଡ଼ ବର୍ଷାକୁ ଅନାଇ ରହିଛି ଚାଷୀ। ତଳା ପକେଇଥିଲେ ଯଦି ଆ ଭରସା କରିକି ବର୍ଷା ହେବ ବୋଲି, ଆଉ ଏତେ ପର୍ଯ୍ୟନ୍ତ ତ କିଛି ବର୍ଷା ନାହିଁ, କିଛି ନାହିଁ, ଆଉ ଚାଷ କେମିତି ହେବ। ଆଉ ମାସ ତ ସରିଲା, ଆଉ ଚାଷ ଆଉ ଯେ ତଳା ପଡ଼ିଛି, ଆଉ ତ ସେ ତ ରୋଇ ତ ହେବନି, ସେ ତଳା ତଳ ସେ ଚାଲି ନଷ୍ଟ ହୋଇଯିବ, ଆଉ ପାଣି ତ ସମସ୍ୟା, ଆଉ କ'ଣ କରାଯିବ, ତେଣୁ ହେଇପାରିବନି କିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ପାଣି ଅଭାବରୁ ମରୁଡ଼ି ପରିସ୍ଥିତି ଜଳ ଜଳ ହୋଇ ଦେଖାଗଲାଣି। ବୁଣା ଯାଇଥିବା ଧାନ ଜଳ ଅଭାବରୁ ମରିବାକୁ ବସିଲାଣି। ସେପଟେ ବର୍ଷା ନଥିବାରୁ ଧାନ ତଳି ଜଳିଗଲାଣି। ଆବଶ୍ୟକଠାରୁ ବହୁ କମ୍ ପରିମାଣର ବର୍ଷା ହୋଇଥିବାରୁ ଚାଷ କାମ ଆରମ୍ଭ ହୋଇପାରୁନି। ବର୍ଷା ଦାଉ ସାଧିବାକୁ ନେଇ ଚିନ୍ତାରେ ଚାଷୀ କୂଳ। ବର୍ଷା ଆମେ ଦେଖିଲୁ, ବର୍ଷା ଲଗା ରହିଲା, ଆମେ ବିହନ ଯାହା ଘରେ ରଖିଥିଲୁ ତାକୁ ଗଜା କରି ପକେଇଲୁ, ତାପରେ ବର୍ଷା ଛାଡ଼ିଗଲା, ତା ଯୋଗୁଁ ବିଲ ଫାଟିକି ଗଜା ମରୁଡ଼ି ହେଇଗଲା। ଏବେ ପାଖରେ ବିହନ ନାହିଁ, ଆମେ କେମିତି କ'ଣ ବିହନ ଆଣିକି ତଳି ପକେଇବୁ ଡବଲ। ବର୍ଷାଟା ହେଉନି ଜମା, ବର୍ଷା ହେଲେ ଯାହା ହେଲେ ବର୍ଷା ତ ହେଉନି ଆଜିଯାକେ, ଆଉ ଆମେ ଏଇଟାକୁ ଜମା ବର୍ଷା ନାହିଁ। କେବଳ ନୂଆପଡ଼ା କି ବାଲେଶ୍ୱର ନୁହେଁ, ରାଜ୍ୟର ପାଖାପାଖି 23 ଜିଲ୍ଲାରେ ଆବଶ୍ୟକତା ଠାରୁ ବହୁ କମ୍ ବର୍ଷା ହୋଇଛି। ପାଣି ଅଭାବରୁ ଚାଷ କାମ ଆରମ୍ଭ ହୋଇପାରୁନି। ପାଣିପାଗ ବିଭାଗ କହିଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ, ଯାହାକୁ ନେଇ ବଢ଼ିଲାଣି ଚିନ୍ତା। ନୂଆପଡ଼ାରୁ ବିଜୟ ସହିଷ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କେନ୍ଦ୍ରାପଡ଼ାରୁ କୈଳାଶ ସାହୁ, News18 ଓଡ଼ିଆ। ବଲାଙ୍ଗୀରର ଏଚ୍ଆଇଭି ସଂକ୍ରମିତ ନାବାଳିକାକୁ ଅସ୍ତାଚରଣ ମାମଲାରେ ବନ୍ଧା ହେଲେ ଆଶ୍ରମ ନିର୍ଦ୍ଦେଶକ। ଭବାନୀପାଟଣା ସ୍ଥିତ ଆଶ୍ରମର ନିର୍ଦ୍ଦେଶକ ସରୋଜ ଦାସଙ୍କୁ ପୋଲିସ ଗିରଫ କରିଛି। ଏହାସହ ପ୍ରୟାସ ଆଶ୍ରମରେ ରହୁଥିବା ଅନ୍ୟ ଅନ୍ତେବାସୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ନାବାଳିକାଙ୍କର ମା ଗତ ମାର୍ଚ୍ଚ ମାସ 25 ତାରିଖରେ ଭବାନୀପାଟଣା ଶିଶୁ ମଙ୍ଗଳ ଆୟୋଗକୁ ନିର୍ଦ୍ଦେଶକଙ୍କ କଳା କାରନାମା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଏହାସହ ଝିଅକୁ ସେଠାରୁ ନେଇ ଆସିଥିଲେ। ଏବେ ବଲାଙ୍ଗୀରର ସ୍କୁଲରେ ନାଁ ଲେଖାଇବା ପାଇଁ ଏସ୍ଏଲ୍ସି ଦେବାକୁ ନେଇ ବିବାଦ ଦେଖାଦେବାରୁ ଘଟଣା ପ୍ରଘଟ ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କଳାହାଣ୍ଡି ସିଡବ୍ଲ୍ୟୁସି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପୃଥକ ପୃଥକ ଭାବରେ ଛାନ୍ଭିନ୍ ଆରମ୍ଭ କରିଥିଲା। ବଲାଙ୍ଗୀର ଜିଲ୍ଲା ଶିଶୁ ମଙ୍ଗଳ ଆୟୋଗ ପୀଡ଼ିତ ପରିବାରଙ୍କୁ ଭେଟି ଘଟଣାର ସତ୍ୟତା ଯାଞ୍ଚ କରି କଳାହାଣ୍ଡି ଶିଶୁ ମଙ୍ଗଳ ଆୟୋଗଙ୍କୁ ଏକ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଥିଲେ। ଏହି ରିପୋର୍ଟ ଆଧାରରେ ରବିବାର ରାତିରେ କଳାହାଣ୍ଡି ଜିଲ୍ଲା ଶିଶୁ ମଙ୍ଗଳ ଆୟୋଗ ଭବାନୀପାଟଣା ଟାଉନ୍ ଥାନାରେ ଆଶ୍ରମ ନିର୍ଦ୍ଦେଶକଙ୍କ ନାଁରେ ଏତଲା ଦେଇଥିଲେ, ଯାହାକୁ ଆଧାର କରି ଟାଉନ୍ ପୋଲିସ ସରୋଜ ଦାସଙ୍କୁ ଗିରଫ କରିଛି। ଏହି ସଂକ୍ରାନ୍ତରେ ଆମର ଭବାନୀପାଟଣା ଟାଉନ୍ ଥାନାରେ 160 ନମ୍ବର କେସ୍ ରୁଜୁ କରାଯାଇଛି। ସେଇଟା ଅଣ୍ଡର ସେକ୍ସନ 376(2)(n)(3)(IPC) ରେଡ୍ ୱିଥ୍ ସେକ୍ସନ 6 ପୋକ୍ସୋ ଆକ୍ଟ। ଆଉ ଏଇଥିରେ ଆମର CWSU ଚେୟାରପର୍ସନ୍ ଗୋଟିଏ ରିପୋର୍ଟ ଦାଖଲ ଦେଇଛନ୍ତି, ତାକୁ ଆଧାର କରି ଏହି କେସ୍ଟା କରାଯାଇଛି। ଆଉ ଏଥିରେ ଅଭିଯୁକ୍ତଙ୍କୁ ଆଣି ଗିରଫ କରାଯାଇଛି, ଆଉ ତାଙ୍କୁ ଆଜି କୋର୍ଟରେ ଦାଖଲ କରାଯିବ। CWSU ଭବାନୀପାଟଣା ସେ ଛୁଆକେ ସ୍ୱାଧାର ହୋମ୍ରେ ରଖିଲେ। ବର୍ତ୍ତମାନ ମା ଏବଂ ଛୁଆ ସ୍ୱାଧାର ହୋମ୍ରେ ଅଛନ୍ତି ଭବାନୀପାଟଣାରେ, ଏବଂ ଆମେ ଯେଉଁ ଇନକ୍ୱାରି ରିପୋର୍ଟ ଆମର ପ୍ରୋସିଡ଼ିଂ ଡ୍ର କରାହେଇଥିଲା, ସେ ପ୍ରୋସିଡ଼ିଂକୁ ବେସ୍ କରିକିରି CWSU ଭବାନୀପାଟଣା ସେମାନେ ଭବାନୀପାଟଣା IIC ଟାଉନ୍ ଥାନାରେ FIR ଲଜ୍ କରିଛନ୍। ତାକୁ ଆଗରୁ ଶୋଷଣ ଚାଲିଥିଲା, ଏବଂ ସେ ଶୋଷଣ କାରଣରୁ ସେ ଆଶ୍ରୟସ୍ଥଳୀ ପରିତ୍ୟାଗ କରିକି ତା ପରିବାର ତାକୁ ନେଇ ଆସିଥିବା ଯଦି ସତ ଘଟଣାକୁ କୌଣସି ପ୍ରକାରେ ତାମାନେ
ଲୋକଲୋଚନକୁ ବା ଏବଂ ଅଭିଯୋଗକୁ ଚପେଇ ଦେବାର ଗୋଟେ ଭୂମିକା ଯିଏ ବି କରିଥାଉ ସେ ଅପରାଧ କରିଛି। ନିମାପଡ଼ାରୁ ଅପହରଣ ହୋଇଥିବା ଛାତ୍ର ନିଆଳିରୁ ଉଦ୍ଧାର। ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ର ଶ୍ରେୟାଂଶ ରଥ ଗତ ଶନିବାର ଦିନ ଟ୍ୟୁସନକୁ ଆସି ଆଉ ଘରକୁ ଫେରିନଥିଲେ। ଶ୍ରେୟାଂଶକୁ ଅପହରଣ କରାଯାଇଥିବା ଏବଂ ମୁଣ୍ଡ ଜାମିନ ରଖି 40 ଲକ୍ଷ ଟଙ୍କା ଦାବି କରାଯାଉଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ନିଆଳିରେ ଶ୍ରେୟାଂଶକୁ ସ୍ଥାନୀୟ ଲୋକେ ଦେଖି ପୋଲିସର ଜିମା ଦେଇଥିଲେ। ଶ୍ରେୟାଂଶକୁ କିଏ ଏବଂ କାହିଁକି ଅପହରଣ କରିଥିଲା ତାହାର ପୋଲିସ ଖୋଳତାଡ଼ ଚଳାଇଛି। ଶ୍ରେୟାଂଶକୁ ପୋଲିସ ପରିବାର ଲୋକଙ୍କର ଜିମା ଦେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସାତ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଛି ଢେଙ୍କାନାଳ ପୋଲିସ। 7 ଜଣ ଡକାୟତଙ୍କୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଗାଁରୁ ମାଇକ୍ରୋ ଫାଇନାନ୍ସ ଜରିଆରେ ଟଙ୍କା କଲେକ୍ସନ କରି ଫେରୁଥିବା କର୍ମଚାରୀଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ବନ୍ଧୁକ ଏବଂ ଭୁଜାଲି ଦେଖାଇ ଟଙ୍କା ଲୁଟ୍ କରୁଥିଲେ ବୋଲି ପୋଲିସ କହିଛି। 7 ଜଣଙ୍କ ନାଁରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ 17ଟି କେସ୍ ରୁଜୁ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲାରେ ମଧ୍ୟ 5ଟି କେସ୍ ରହିଛି। ସେମାନଙ୍କ ମଧ୍ୟରୁ 7ଟି ବାଇକ୍, 4ଟି ମୋବାଇଲ୍, 3ଟି ଟାବ୍ଲେଟ୍ ଏବଂ ଫିଙ୍ଗରପ୍ରିଣ୍ଟ ମେସିନ୍ ସହିତ ମାରଣାସ୍ତ୍ର ଜବତ ହୋଇଛି। ଲୋକଙ୍କୁ ଆମେ ଧରାଇଛି। ଦେ ଆର୍ ଇନଭଲ୍ଭ ଇନ୍ ଆରାଉଣ୍ଡ 19 କେସେସ୍। 12ଟା କେସେସ୍ ଢେଙ୍କାନାଳ ଜିଲ୍ଲାରେ ଆଣ୍ଡ ଆରାଉଣ୍ଡ 5-6 କେସେସ୍ ଅଙ୍ଗୁଳ ଜିଲ୍ଲାରେ। ଆଣ୍ଡ ଏମାନଙ୍କର ମ୍ୟାକ୍ସିମମ୍ ଲୋକଙ୍କର ଘର ହେଉଛି ଢେଙ୍କାନାଳ ଜିଲ୍ଲା ଇଟ୍ସେଲ୍ଫ। ଏମାନଙ୍କୁ ଧରାଇଛି, ଆମେ ଭାବୁଛି ତା ଧରିଲା ପରେ ଇଏ ଅଞ୍ଚଳରେ ଯେଉଁ ଡେକଇଟି ରବରୀ କେସେସ୍ର ଏଇଟା ଥିଲା।